নমো ভগবতে বাসুদেবায়। নমো ভগবতে বাসুদেবায়। নমো ভগবতে বাসুদেবায়। यथा मंगलाचरण भागीसा यस्य वंदने लक्ष्येषु च वक्ष्यसि यस्य ते हृदय वसति तनुसिंहं भजे विश्व सर्वदिवा लक्षणं श्रीकृष्णाख्य परध्याम नमामि तत् माधव माधव वैश्य सर्वसिद्धि विनायते वंदे परस्परत्यं परस्परं प्रियलोकं मूकं करति वाचलं पंगु लंघयते गिरि जत्कृपाह तमह वंदे परमानंद हो माधव जो ब्राह्मण रुद्रेण स्तुतन्ति दैवस्तव देव संग पद पश्यन्ति जो सामज्ञा ध्यान वसते गदगदे मनसा पश्यन्ति जो योगिना जस्यन्ते न बुद्धि सुरासुर गण देवाय स्तुते नमः नारायणं नमस्कृत्यं नरचैव नरोत्तम देवी सरस्वती व्यासं तत् जय मुदिरतं निर्गलं कल्पितं फलविमुखाभिद्रव्ययुक्तं पिपतं भागवतं रसमालयितं प्रभु। अष्टादश अध्याय षष्ठ स्कंद अष्टादश अध्याय शुक उवाच बोल प्रनंदवार हरि बोल शुक कहन्ति हि हर्षित सानन्दे शुण परीक्षित सविता पन्नी पूर्ण होई बृहति सावित्री जे ग्राही गात्री एतिनी कन्या हाटी ताहार पुत्रर नाम शुण तार अग्निहोता जे हे पशु सम चतुर्मास जे हे महायज्ञ हे रूपे पुत्र हंकर नाम भरत वंश एवे शुण भगत पन्नी सिद्ध नाम ता पुत्र विनु महिमान प्रभु आशीष चारी नाम कन्याए बराह हर जन्म आशीष बराह हर तार कन्या होइला से सिद्धिर आधातार तहु ता चारी सुत कुहु बाजार स्वयं जात शनि बालीर पुत्र दर्श अनुमतिर पूर्णमास कराए तहु हेला प्राप्त हे रूपे धाता वंश ख्यात विधाता जे गृहियार पनी तहु होइले हे पंच अग्नि वरुण भाज्या चरसणे ताहार तहु भृगु जन्मे वाल्मीकि महायोगेश्वर वाल्मीकि जात ताहांकर अगस्त्य वरिष्ठ ब्राह्मण कुंभरु ताहांकर जन्म रेवती मित्र पुत्र जात पीन उत्सर्ग हरिष्ठत पौलक इंद्र चित नारी तिनी तनय ताहांकरी जयंत ऋषह भकुमर मूढ़ शुण हनुर्पवर आउर क्रम माहायार वामन
ତାହାଙ୍କ ପନି କୀର୍ତ୍ତମାନ ତାଠାରୁ ହୃତ ହସ୍ମତ ନାମ ତନୟ ହୋଇଲା ଜନମ ସୌଭାଗ୍ୟ ଆଦି ତାହାଙ୍କର କୁମର ହୋଇଲା ଅପାର କଶ୍ୟପ ସୁତ ଯେ ବାହନ ତାହାଙ୍କୁ ଜନ୍ମ କର୍ମ ଶୁଣ ଅଦିତି ଗର୍ଭେ ତାହାଙ୍କର ଯେ ସନେ ହେଲା ଅବତାର ପଛେ ତାହାଙ୍କର ଚରିତ କହିବା ଶୁଣ ଏକଚିତ କଶ୍ୟପ ବିଜେ ଦିତି ଗର୍ଭେ ନାଦ କଶ୍ୟପ ବୀର୍ଯେ ଦିତି ଗର୍ଭେ ନାଦ ବଂଶ ଶୁଣ ଏବେ କଶ୍ୟପ ବଂଶ ଯେ ଦୈତ୍ୟ ବଳି ପ୍ରହ୍ଲାଦ ଭାଗବତ ଅଶେଷ ତାହାଙ୍କ ଚରିତ କହିବା ଶୁଣ ଏକଚିତ ଦ୍ୱିତୀୟ ବେନି ଯେ ନନ୍ଦନ ଦୈତ୍ୟ ଦାନବ ହଙ୍କ ବନ୍ଦନ ହିରଣ୍ୟ କଶ୍ୟପରୁ ପ୍ରଥମ ଦ୍ୱିତୀୟ ହିରଣ୍ୟାସ ନାମ ହିରଣ୍ୟାସ ପୁଷ ଯେ ବୀଜ କାୟାକୁ ନାମେ ପନିତାର ଜାମ୍ଭର କନ୍ୟା ସେ ଯୁକତେ ପ୍ରସବ କଲା ଚାରି ସୁତେ ସଂହାଦି ଅନୁହାଦ ବୀର ପ୍ରହ୍ଲାଦ ହାଦ ତାକୁ ମର ଏକ ଭଗିନୀ ତାହାଙ୍କର ସିଂହକା ନାମ ହଟି ଯାହାର ରାହୁ ଯେ ତାହାର କୁମର ଜନ୍ମ ପବିତ୍ର ଜନ୍ମ ବିପରୀତ ବୀର୍ଜର ଅମୃତ ପାନେ ଚକ୍ରଧର ବଜ୍ରେ ଛେଦିଲେ ତାର ଶିର ଅମୃତ ପାନେ ସେ ନମଲା ରାହୁ କେତୁ ଦିହିଟିଏ ହେଲା ପ୍ରହ୍ଲାଦ ପନି କୃତ୍ୟ ନାମ ସୁତ ତାହାର ପଞ୍ଚଜନ ଧମନି ପନି ଯେ ଆହ୍ଲାଦ ବାତାପି ଉଲହଳ କୁମର ଅଗସ୍ତି ପଟେ ସେ ମେଷ ରୂପୀ ଯେ ସ୍ୱଭ ଯାହାର ଯେ ଭସ୍ମ ହୋଇଲା ସ୍ୱରୂପୀ ଅନୁହ୍ଲାଦ ସୂର୍ଯ୍ୟ ସୌମ୍ୟପନି ବାଷ୍ପଳ ମହର୍ଷିଏ ବେନି ପ୍ରହ୍ଲାଦ ସୁତ ନିରୋଚନ ଦେବୀ ତାହାର ପନି ନାମ ତାହାର କଳି ଯେ କୁମର ତ୍ରୈଲୋକ୍ୟ ବିଖ୍ୟାତ ସେ ବୀର ଅସନାଠାରେ ହେଲା ଜାତ ବାଣ ଆଦି ତାହାସ କୁମର ବାଣର ପ୍ରତାପ ଯେତେ ପଛେ ପଡ଼ିଲା ମହାରାଜେ ବାଣ ଆରାଧି ଈଶ୍ୱରଙ୍କୁ ଲଭିଲା ପଣ ଭୃତ୍ୟଙ୍କୁ ପୁରୁପାଳକ ହୋଇ ହରର ଅଦ୍ୟାପି ଅଛନ୍ତି ଯାହାର ଦିଦିତ ନୟତନ ହୟ ମରୁତ ଉନପସାଚ ରୂପଜାତ ଜନ୍ମ ନିକଟେ ବ୍ରଜହାଣୀ ଦେବତା କଲେ ବ୍ରହ୍ମବାଣୀ ପରୀକ୍ଷିତ ଉବାଚ ବୋଲ ପ୍ରେମାନନ୍ଦବାର ହରିବଲ ଆକେମନ୍ତେ ଅସୁର ସ୍ୱଭାବେ ଛାଡ଼ିଲେ ଭୂମୁହୁନି କହିବେ ଇନ୍ଦ୍ରର ସକ୍ଷମ ହୋଇଲେ ସେ ସାଧୁ କର୍ମ ସେହି କଲେ ଶ୍ରଦ୍ଧା ଅଧିକ ହବେଣୁ ମୋତେ ଶୁଣିବି ବୋଲି ମୁନିବର ମୋହର ଜ୍ଞାନ ହେଉ ଯହିଁ ବିସ୍ତାରି କହିବା ଗୋସାଇଁ ସୁତ ଉବାଚ ବୋଲ ପ୍ରେମାନନ୍ଦବାର ହରିବଲ ভক্তি চিত্তরে হে রাজা বাণী শুনিণ সে
ଶୁଣିନ ସେ ଦାରାହା ତରଣୀ ରାଜ୍ୟକୁ ଧନ୍ୟ ଧନ୍ୟ କରି ଚଞ୍ଚଳ ଚିତ୍ତ ସ୍ଥିର କରି କହନ୍ତି ରାଜା ମୁଖ ଚାହିଁ ଶୁଣ ରାଜନ ମନ ଦେଇ ସୁଖ ହେ ରାଜା ସାବଧାନେ ଶୁଣ ଯେ ତାର ପ୍ରସହନ କାରଣ ସେ ଦିତିଗସ୍ୟ ପର ନାରୀ ଇନ୍ଦ୍ରର ପଦେ ମତେ ଧରି ବିଷ୍ଣୁରେ କରି ହତ ଶିର କେତେ ହୋଇଣ ମୋହକତ କ୍ରୋଧେ କୋଶରେ ହେ ପରଚ୍ୟୁତି ଚିନ୍ତା କର ଇହି ମନେ ବ୍ୟାଳି କନିଷ୍ଠ ଭ୍ରାତୃ ହନ୍ତା ଏହି ଏବେ ମରିବ ପାପ ଦେହି କୁଟିଳ ହୃଦୟ ଏ ଜନ ଏ ମଲେ ମୁଖେ ହେ ମୋ ନୟନ ଭୂମି କୃମି ବିଷ୍ଟା ଭସ୍ମ ସମାନେ ଯେ ଦେହ ହୋଏ ହେ ଅବସାନେ ସେ ଦେହ ପାଇଁ ହିଁ ପ୍ରାଣୀ ନାଶ କରି ନରକେ ହେ ପରବେଶ ଯେ ପ୍ରାଣୀ ଆମେ କୁ ଜାଣଇ ସେ ପରା ପ୍ରବହତଇ ନାହିଁ ଏ ଯେ ପାପିଷ୍ଟ ମୂଢ଼ମତି ଏହାର ନାହିଁ ଧର୍ମଗତି କେମନ୍ତେ ପୁତ୍ର ହେବ ଜାତ ଇନ୍ଦ୍ରଙ୍କୁ କରି ନିପାତ ଏହା ମୁଁ କରିବି ବିଧାନେ ଏମନ୍ତେ ବିଚାହାରିଣ ମନେ ଅବତାର ନିକହଟେ ମିଳିଲା ପ୍ରତିଭାବକୁ ଆଚରିଲା ନାନା ପ୍ରକାରେ ହେ ସେବା କରି ବିନୟ ଭାବକୁ ଆଚରି ପରମ ପ୍ରୀତି ଯୁକ୍ତ ହୋଇ ମନଜ୍ଞ ବଚହନ ବୁଲାଇ ଶ୍ମଶିତ ଅପାହାଙ୍ଗ ବିକ୍ଷଣେ ସ୍ୱାମୀ ସ୍ୱବସହ କଲା ଗୁଣେ ଏମନ୍ତେ କଶ୍ୟପ ଯେ ମୁନି ପନି ବିଜୟ ଭାବ ଘେନି ତାହାର ବସହ ସେ ହୋଇଲା ବେତା ଦେବହିଁ ବୋଧେଇଲେ ସ୍ତ୍ରୀର ବସହ ହୋଇବାରେ ବିଚିତ୍ର ନୁହଁ ଇ ସଂସାରେ ଆଦି ସ୍ଫୁଟିରେ ହେ ପ୍ରଜାପତି ପ୍ରାଣୀମାନଙ୍କୁ ସିଦ୍ଧ ଚିନ୍ତି ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ ନର ସ୍ୱଭାବେ ହେ ବସ ସ୍ତ୍ରୀ ଦିତି ଯେ ହୋଇ ସୁବେଶିତ ପ୍ରଭୁ ସେବାରେ ହେ ଉପଗତ ଦିତିରେ ହର ହରଣେ ସେବିତ ସେ ଯେ କଶ୍ୟପ ପଦବନ୍ତ ପରମ ସନ୍ତୋଷ ହୋଇଲେ ହେମନ୍ତ ବଚନ ବୋଇଲେ କଶ୍ୟପ ଉବାଚ ବର ତୁମାଗହ ଯେ ମନରେ ପ୍ରଶ୍ନ ହୋଇଲେ ହୋତରିଲେ କାନ୍ତ ପ୍ରସନ୍ନେ ହେ ସ୍ତ୍ରୀଙ୍କର ଦୁର୍ଲଭ କିବା ହର ଇହ ପର ସ୍ୱାମୀ ଦେବତା ନାରୀଙ୍କର ଦେବୀ କହନ୍ତି ହି ଧର୍ମସାର ସର୍ବଭୂତରେ ହେ ଆମିତା ହୋଇ ଅଛନ୍ତି ପ୍ରଭୁ ଭାବଗ୍ରାହୀ ସେ ପ୍ରଭୁ ନାନା ଦେବ ମତେ ରୂପକୁ ଧରିଛି ଜଗତେ ଗୋବିନ୍ଦ ପୂଜନ୍ତି ଯେ ଜନ ନାନା ଯଜ୍ଞ ବେଦ ବିଧାନ ଯେ ପ୍ରତିବ୍ରତା ନାରୀ ମାନେ ଆମିଶ୍ରେୟକୁ ଚିନ୍ତି ମନେ ଅନ୍ୟାନ୍ୟ ଭାବେ ହେ ଜଗତ ସ୍ୱାମୀ ପୂଜନ୍ତି ହି ଦେବ ମତ ସ୍ୱଭାବେ ମୁହିଁ ସେ ଗୋଗ ସୁନ୍ଦରୀ ପ୍ରସନ୍ନେ ହୋଇ ହିଲିତ ହରି ଯେବା ଅଭିଳାଷ ତୋହର ପୂର୍ଣ୍ଣ କରିବି ସୁଖ ପୂର୍ଣ୍ଣ କରିବି କୃଷା ଦୂର ମୁଁ ଯେଉଁ ବରହ ଦେବି ତତେ ଦୁର୍ଲଭେ
দৃষ্ট করে। দ্বিতীয় উবাচ বল প্রেমানন্দবার হরি বল। গোস্বামী বরহ যেব দেব এক কুমর মোহইব। গোস্বামী বরহ যেবে দেব এক কুমর মোর হইব। আমার হেব মোর সুত অমর হেব মোর সুত। ଇନ୍ଦ୍ରଙ୍କୁ ନାସିବ ଯୁକତ ତେଣୁ ମୋ ପୁତ୍ର ମରାଇଲା। ପୁତ୍ର ଶୋକକୁ ମତେ ଦେଲା ଶୁଣିଣ ଦିତିର ବଚନ। କଶ୍ୟପ ହୋଇଲେ ମୌନ ମନରେ ଗୁରୁ ତପଭର। କୋପେ ଚିନ୍ତନ୍ତି ମୁନିବର ଆଜି କି ଅଧର୍ମ ମହତ। ହୋଇଲା ମତେ ହେ ଉପଗତ ସ୍ଥିରୀରେ କରି ମୋର ମନ। ହୋଇଲା ମହାହତ ଜ୍ଞାନ ଆଉ ଅନ୍ତେ ମୁଁ ଘୋର ନରକରେ। ନିଶ୍ଚୟ ବଢ଼ିବି ନିର୍ଭରେ। ସ୍ତ୍ରୀ କିୟ ହବାଏ ଦୋଷ ସ୍ୱଭାବେ ସ୍ତ୍ରୀ ଅବିଶ୍ୱାସ। ଅବୋଧ ମୁହିଁ ଯେ ପାମର ଠିକ ହୋଇଏ ହେ ଜନ୍ମ ମୋର। ଶରଦ ପଙ୍କଜ ଯେସନେ ସ୍ତ୍ରୀ ମାନଙ୍କ ହର ବଦନେ। ବଚନ ସୁଧା ସୁଖ ବଣ ହୃଦୟ ଜେନେ କ୍ଷୀର ସ୍ଥାର। ଏମନ୍ତେ ସ୍ତ୍ରୀଙ୍କ ସ୍ୱଭାବ ଏହାଙ୍କ ଚେଷ୍ଟା କେ ଜାଣିବ। ପ୍ରିୟା ନାହିଁ କେହେ ସ୍ତ୍ରୀଙ୍କର ତକ୍ଷଣେ ବୁଦ୍ଧି ହିତି ଯାହାର। ଯେ ପତି ପୁତ୍ର ବା ଭାଇ ମାରନ୍ତି ନିଜ ବୀର୍ଯ୍ୟ ପାଇଁ। ଅଥବା ଇତର ଜନର ହସ୍ତରେ କରହନ୍ତି ସଂହାର। କରି ଯେ ଅଛି ଅଙ୍ଗକାର ଏହାରେ ଦେବ ବୋଲିବାର। ମହତ ବାକ୍ୟ ମିଥ୍ୟା କହି ମହତ ବାକ୍ୟ ମିଥ୍ୟା ନାହିଁ କାହିଁ। ଇନ୍ଦ୍ର ତ ଦେବ ଯୋଗ୍ୟ ନେଇ ଏମନ୍ତେ ହୋଇ ଯେ ବିଷୟ। କହନ୍ତି କପିବା ଉଦୟ ଅତ୍ୟନ୍ତ ଚିନ୍ତା କରି ମୁନି। ଶୁଣ କହିବା ନୃପମଣି ଆମିର ନିନ୍ଦ ଭାବ ହୋଇ। ବୋଲନ୍ତି ପନି ମୁଖ ଥୋଇ। କଶ୍ୟପ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ଭୋସଖୀ ପୁତ୍ର ହତ ହୋଇବ ନିଶ୍ଚୟ ଇନ୍ଦ୍ରଙ୍କୁ ମାରିବ। ଏତେ ବରଷ ଶୁଚି ହୋଇ ଏ ବ୍ରତ ଯେବେ ଧରୁ ତୋହି। ତୋର ପୁତ୍ର ଯେ ହୋଇବ ଇନ୍ଦ୍ରଙ୍କୁ ସେ ବୋହଲାଇବ। କିନ୍ତୁ ଭିତର ଭିନ୍ନ ହେଲେ ଦେବଙ୍କ ମିତ୍ର ହେବ ବୋଲେ। ଦ୍ୱିତୀୟ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ଭୋସ୍ୱାମୀ ବ୍ରତ ଧରିବଇଁ ବିଧାତା କହିବା ବୁଝାଇ। ବ୍ରତ ଖଣ୍ଡନ ଯେ କରଇ କେ ଅବା ନିଷେଧ ଅଛଇ। କଶ୍ୟପ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ପ୍ରାଣୀ ହିଂସା ନ କରିବ କ୍ରୋଧରେ ପାଶକୁ ନ ଦେବ। ମିଥ୍ୟା ନ କହିବ ବଚନେ ଛେଦିବ ନାହିଁ ନଖରୋମେ। ଆଉ ଅମଙ୍ଗଳର ଯେ ବ୍ରହ୍ମ ହୋଇ ଯେବେହୁ ପରସ୍ପର ନାହିଁ। ଜଳରେ ଜିଣିହୀନ ଯେ ସ୍ନାନ କେବେହୁ ନ ହରିବ ଜାଣ। ଦୁର୍ଜନ ସଙ୍ଗ ହରେ ଆଳପେ ଆବର ନ ହରିବ ପାପେ। ଅଧୈର୍ଯ୍ୟ ବ୍ରତ
ଅଦର୍ଯ୍ୟ ବସ୍ତ୍ର ନ ପିନ୍ଧିବ, ଛଡ଼ା ମାଳକୁ ନ ଘେନିବ, ପରଉଷିତ ଦେବୀ ଅନ୍ନ କେବେ ନ କରିବ ଗ୍ରହଣ, ଆମିର ନ କରିବ ଜନ, ହସ୍ତେ ନ କରିବ ପାଳନ। ଇଚ୍ଛିଷ୍ଟ ହୋଇ ଜଳ ବିନେ, କେବେ ନ କରିବ କ୍ଷଣେ, ବହୁ ବଚନ ନ କରିବ, ସନ୍ଧ୍ୟାରେ କେଶେ ନ ଧୋଇବ, ସତକେ କେବେ ତାହାର ଦେହ ଥାଇ, ଅଧୈର୍ଯ୍ୟ ଆର୍ଦ୍ର ପଦ ଯେତେ, ଶୟନ ନ କରିବେ ତେବେ, ଉତ୍ତର ପଶ୍ଚିମର ଶିର, ଶୟନ ନଉଭୟ ଉତ୍ତର ପଶ୍ଚିମକୁ ଶିରେ, ଶୟନ ଉଭୟ ସନ୍ଧ୍ୟାରେ, ଉଲଗ୍ନ ଭାବରେ ଶୟନ, ଏତେ ନ କରି ଆଚରଣ, ଧୌତ ବସ୍ତ୍ର ପରିଧାନ, ଶୁଚି ହୋଇବ ଅନୁକ୍ଷଣ, ପ୍ରାତଃକାଳରୁ ଉଠି କରି, ସର୍ବମଙ୍ଗଳ ବିଷ୍ଣୁ ସ୍ମରି, ଲକ୍ଷ୍ମୀ ସହିତେ ହେ ନାରାୟଣ, ପୂଜିବ ଗୁରୁ ଗো ବ୍ରାହ୍ମଣ, ସାଧବା ସ୍ତ୍ରୀଙ୍କୁ ଆଣିବ, ମାଳ ଚନ୍ଦନେ ପୂଜା ଦେବ, ଯଥା ବିଧାନେ ନିଜ ପତି, ପୂଜିବ ସ୍ଥିର କରି ମତି, ଯେ ଅନ୍ତର୍ଗତ ଭଗବାନ, ତାହାକୁ ଧ୍ୟାନ କରି ପୁଣ, ନିଗମ ପୁରାଣ ଶୁଣିବ, ବିଷ୍ଣୁରେ ମନ ଧ୍ୟାନ ଦେବ, ପରମ ବ୍ରହ୍ମ ଯେ ପଦରେ, ଜପିବ ଦ୍ୱାଦଶ ଅକ୍ଷରେ, ଅତିଥି ବ୍ରାହ୍ମଣେ ପୂଜିବ, ମନ ସନ୍ତୋଷ ତାକୁ ଦେବ, ଯେ ଭାଗେ ଗୋବିନ୍ଦର ଭାଗ, କହିଲେ ବ୍ରହତ ଦୁର୍ଲଭ, ଏକ ଅୟନ ଦୃଢ଼ ଚିତ, ଧରିବ ପୁରୁଷ ବର୍ତ୍ତେ, ଦେବେ ଇନ୍ଦ୍ର ନାହିଁ କୁମର, ପାଇବୁ ଅଜହର ଅମର, ବ୍ରତକୁ ଧରିବି ବୋଇଲା, ଚଞ୍ଚଳ ଚିତ ସ୍ଥିର କଲା, କଶ୍ୟପ ବିର୍ଜୁ ଗର୍ଭେ ଧରି, ବିଧିରେ ବ୍ରତକୁ ଆଚରି, ଦ୍ୱିତୀର ଏକ ମହନ୍ତ ବିଚାର, ଇନ୍ଦ୍ର ଜାଣିଲେ ହେ ରାଜନ, ଦ୍ୱିତୀର ବ୍ରଜ ଦେଖି କରି, ଇନ୍ଦ୍ର ତା ସେବାକୁ ଆଚରି, ପବିତ୍ର ଶୁଚି ମନ୍ତ୍ର ହୋଇ, ତାହାଙ୍କ ସଙ୍ଗରେ ବୁଲଇ, ନିତ୍ୟ ବଚନ ସ୍ପରେ, ସମିଧି କୁଶ କନ୍ଦମୂଳେ, ପୁତ୍ର ଅଙ୍କୁର ଜଳ ଆଣି, ସମୀପେ ଦାନ୍ତି ବଜ୍ରପାଣି, ହେମନ୍ତ ବ୍ରତ ଛିଦ୍ର ଦ୍ୱାର, ଇନ୍ଦ୍ର ଇଚ୍ଛଇ ନୃପବର, ଯେମନ୍ତେ ବ୍ୟାଧ ଯେ ମୃଗୁଣୀ, ଛିଟି ଟାଣଇ ନିରନ୍ତଣୀ, କେବେ ବ୍ରତ ଛିଦ୍ର ସେଇ, ଅନେକ ଯେହ୍ନି ନ ଦେଖଇ, ତୀବ୍ରତି ଚିନ୍ତାହାରେ ଇନ୍ଦ୍ର ମନ, ଛନ ହୋଇଲା ହେ ରାଜନ, ଶୁକ୍ର ବିଚାରୁ ଅଛି ମନେ, ମୋ ଶତ୍ରୁ ନାଶୀ ବିକେଶନେ, ହେମନ୍ତେ ଗଲା କେତେ ଦିନ, ସୁଖ ବିଧାନ ବିଡ଼ମ୍ବନ,
ଆବ୍ରତରେ ସୁଖ ଶୋଇଛନ୍ତି ସଂସାରେ ଏକ ସ୍ଥିରିନ୍ତି। ବିଧାତା ବାଣେ ହେ ମୋହ ହୋଇ ଉଚ୍ଛିଷ୍ଟ ଜଳ ସ୍ୱଳ୍ପ ନାହିଁ। ପାଦ ଧୋଇଲେ ହେ ନ କରିଣ କଳେଶେ ଭୂମିରେ ଶୟନ। ନିଦ୍ରାରେ ହତ ତାର ଜ୍ଞାନ। ଚକ୍ର ଦେଖିଲେ ହେ ବ୍ରହ୍ମହିତ। ଯୋଗ ବଳରେ ହେ ଦେବ ଈଶ। ଦ୍ୱିତୀର ଗର୍ଭରେ ପ୍ରବେଶ। ସେ ବ୍ରଜଧାରୀ ଶପଥ ଖଣ୍ଡ ଗର୍ଭ କରି। ଶୁଦ୍ଧ କମଳ ପ୍ରାୟ ହୋଇ ଗର୍ଭ ତାହାର ବିରାଜଇ। ବଜ୍ରରେ ସମହତା ଖଣ୍ଡ ହୋଇ ରୋଦନ କରନ୍ତି ଯେ ସେହି। ଏକଇ ଶାଖ ଖଣ୍ଡ କରି ନକାନ୍ତେ ବୋଲି ବ୍ରଜଧାରୀ। ଯେ ସପ୍ତ ଖଣ୍ଡ ହୋଇଛନ୍ତି ଇନ୍ଦ୍ରଙ୍କୁ ବଚନ ବୋଲନ୍ତି। ଓ ଇନ୍ଦ୍ର ତୁ ଆମ୍ଭମାନଙ୍କୁ କି ପାଇଁ ଭଜିଲୁ ହିଂସାକୁ। ତୋହର ଆମିହି ମନେ ଲାଭ ମରୁତ ଆମିହି ନାମ ଗୁଣ। ତୁମ୍ଭର ଦେଖା ଭାବେ ବିଧି। ସୁର ଭାବକୁ ଆଚରନ୍ତି ଇନ୍ଦ୍ର ବୋଇଲେ ହେ ଭାଇ ମାନେ। ଭୟ ନ କର ତୁମ୍ଭେ ମାନେ। ଆଉ ଅନ୍ୟ ଭାଇଙ୍କୁ ଆଚରଣ ହୋଇବ ପାରି ସଦମନ। ଶୁକ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ। ମରୁତ ହୋଇ ଅଣଚାଷ ହୋଇଲେ ଦେବ ରାଜପାଶ। ଦ୍ୱିତୀର ଗର୍ଭେ ଯେ ନ ମଲେ ବିଷ୍ଣୁର ଅନୁକମ୍ପା ବଳେ। ଅନେକ ବାର ସେହି ମାନ କୁଳିଶେ ହୋଇଲେ ଛେଦନ। ଦ୍ରୋଣ କୁମର ସରେ ତୁହି ଯେମନ୍ତେ ହେଲୁ କୁଗୋସାଇଁ। ମେଘ ଆଶ୍ରୟ କରି ସେହି ରହିଲେ ଇନ୍ଦ୍ର ଆଜ୍ଞା ପାଇ। ବାରକେ ଗୋବିନ୍ଦ ଭଜନେ ପାପ ନାଶନ୍ତି ପ୍ରାଣୀମାନେ। କିଛି ନିଉନ ସମ୍ବତ୍ସର ଯେଣୁ ପୂଜିଲା ସେ ଈଶ୍ୱର। ଏହି କାରଣୁ ଇନ୍ଦ୍ର କରି ପବନ ଦେବ ଦେହ ଧରି। ଅସୁର ଭାବକୁ ଛାଡ଼ିଲେ ଆମ ଭାବର ଆଚରିଲେ। ନିଦ୍ରା ଉପେକ୍ଷୀ ହୀନ ବସିଲେ ଦିତି ପୁତ୍ରକୁ ଅନାଇଲେ। ଅଳପ ପ୍ରଭା ପ୍ରାୟ ହୋଇ କୁମର ମାନେ ଚନ୍ତି ରହି। ଇନ୍ଦ୍ର ସମୀପେ ପୁତ୍ର ଗଣେ ଦେଖି ବିସ୍ମୟ ଦିତି ମନେ। ଇନ୍ଦ୍ରଙ୍କୁ ଚାହିଁ ହୀନ ବଚନ ଦିତି ଯେ ବୋଲନ୍ତି ବଚନ। ଅଦିତି ପୁତ୍ର କୁମୋହର ଅଭୟ ଦେବ ଏ କୁମର। ଏମନ୍ତେ ମୁହିଁ ଇଚ୍ଛା କଲି
ଦୁସ୍ତର ବ୍ରତ ଆଚରିଲି ହେ ଦାତ ଏକ ହଇ କୁମର ମୁହିଁ ଯେ ମାରିଥିଲି ମୁହିଁ ଯେ ମାଗିଥିଲି ବର ଶପଥ ସପ୍ତହ 21 କହ ଏକ ବହଣ ବିଧାନେ ତୋହର ମୁଖୁ ହୁଏ ବିଧାତା ଶୁଣିବି ମୁହିଁ ଭୋ ନନ୍ଦନ ସତ୍ୟ କରିବ ହୁ ମୋହର ବାଗେ ମିଥ୍ୟା ନ କହିବ ଅନୁରାଗେ ଇନ୍ଦ୍ର ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ ଭୂମାତା ଶୁଣ ସାବଧାନେ କହ ଏଥିର ବିଧାନେ ଭୂମିରେ କଲହ ଯେ ଶୟନ ନିଦ୍ରା ମୋହିତ ତବ ମନ ତୁମର ବ୍ରତ ହଛନ୍ତି ନାହିଁ ନିକଟେ ମିଳିଲଇ ମୁହିଁ ଗର୍ଭ ଛେଦିଲି ଆମି ହିତେ ବିଚାର ନାହିଁ ଧର୍ମ ପତେ ଗର୍ଭକୁ 7 ଖଣ୍ଡ କରି ଛେଦିଲି ଧର୍ମ ନବଚରି 7 କୁମରେ ହେଲେ ହାତ 7 କୁମରେ ହେଲେ ଜାତ ଏକକୁ କଲି 7 ଦେ କେତେ ହୁନ ମହଲେ କହି ଏତ ସଂଶୟ ବଡ଼ ହୋଇ ସେବାକୁ ମହାପୁରୁଷ ସିଦ୍ଧ ଯେନେ ହୋଇଛି ସିଦ୍ଧ ଯେ ହୋଇଛି ତୁମ୍ଭର ପରମେଶ୍ୱର ଆରାଧନେ ସକଳ ମଙ୍ଗଳ କାରଣେ ନିରତେ କରହନ୍ତି ଯେ ଜନ আমি জ্ঞানী বহলନ୍ତି ଆହାର ଭଗବାନ ଆହାର ଧନ ଯେ ନର ନିଷ୍କାମ ମନରେ ମୋକ୍ଷ ହିଁ ନର କର ଇଚ୍ଛା କେବଳ କୃଷ୍ଣ ହରେ ସିଦ୍ଧିତା ନିତ୍ୟ କରନ୍ତି ଯେ ଭଜନ ସକଳ ଦୁଃଖ ହତାମୋଚନ ଆମେ ପଦ ଯେ ହେ ଭଗବାନ ତାହାର କଲେ ହେ ଆରାଧନ ତାହାର ନାହିଁ ଅକୁଶଳ ସେ ସର୍ବବର ମଙ୍ଗଳ ଦୁର୍ଜନ ଭାବ ଏ ମୋହର ସର୍ବମଙ୍ଗଳ ଦୁର୍ଜନ ଭାବ ହଏ ମୋହର ଭୋମାତା ତ ସହ କ୍ଷମା କର ସ୍ୱଭାବେ ବାଳି ମୁଁ ହୋଇ ତୁମର ସହିବା ଗୋସାଇଁ ମୃତ୍ୟୁରୁ ଯେ ହେତୁ କୁମର ରହିଲେ ତୁମ୍ଭର ଭାଗ୍ୟର ତାହାର ମୁଖୁ ଯେ କୁମର ରହିବ ତୋର ବଚନର ସୁକ ଉବାଚ ବୋଲ ପ୍ରେମାନନ୍ଦବାର ହରି ବୋଲ ଆଉ ଆଜ୍ଞା ମାଗିଣ ସୁନାସିର ଶୁଦ୍ଧ ଭାବ ଘେନି ମନର ମରୁତ ଗଣକୁ ଘେନିଲେ ଆନନ୍ଦେ ଦିତିଙ୍କୁ ମିଳିଲେ ଶୁଣ ରାଜନ ଚୂଡ଼ାମଣି ସ୍ୱର୍ଗକୁ ଗଲେ ହେ ବଜ୍ରପାଣି ଯେ ପ୍ରଶ୍ନ କଲୁ ତୁ ଆମରେ କହିଲି ଜନ ହିତ ସାରେ ମଙ୍ଗଳ ମରୁହୁତଙ୍କ ଜନ୍ମ ଈଶ୍ୱର ମହିମା କଥନ କହଇ ଦାସ ଜଗନ୍ନାଥ ଦେବ ଅସୁରଙ୍କ ଚରିତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମାସ୍ୟା ସଂହିତା ଷଷ୍ଠ ସ୍କନ୍ଧେ ମରୁତ ଉତ୍ପତ୍ତି କଥନେ ନାମ ଅଷ୍ଟାଦଶ ଅଧ୍ୟାୟ। ऊनविंश अध्याय बोल प्रेमानंदवार हरि बोल। षष्ठ स्कंदय ऊनविंश अध्याय। परीक्षित उवाच बोल प्रेमानंदवार हरि बोल। भमुनि शुण सावधाने जे व्रत नाम
সম্পদ যে ব্রত নাম বসবনে তুম্বে যে কহিল বিধান পুଣି শ্রবণে হে মোর মন যে ব্রত প্রাণী যে ব্রত প্রসাদরু କରି প্রসন্ন ହୁଅନ୍ତି মুরারি শুক উবাচ বল বান্ধবার হরি বল প্রথমে মার্গ শির মাস শ্লোক প্রথমে মার্গ শির মাস শ্লোক ପ୍ରତିପଦା ଦିବସ ବ୍ରତାର ଆଜ୍ଞା ପରମାଣି ବ୍ରତ କରିବେ হে ସ୍ତ୍ରୀ ଗଣି ଏ ବ୍ରତ ହୋଇ হে ସର୍ବସିଦ୍ଧି ଆଦରେ କଲେ হে ଯଥାବିଧି ବ୍ରାହ୍ମଣେ କରି ନବରଣ ଶୁଣିବ ମରୁତଙ୍କ ଜନ୍ମ ଶୁଚି ହୋଇବ କରି ସ୍ନାନ ଶ୍ଲୋକ ବସନେ ହେ ପରିଧାନ ପୂର୍ବରୁ ଭୋଜନ ନ କରି ଚଞ୍ଚଳ ସ୍ଥିତି ହି ମନ ସ୍ଥିରୀ ଶୁଚି ହୋଇବ କରି ସ୍ନାନ ଶ୍ଲୋକ ବସନ ପରିଧାନ ପୂର୍ବରୁ ଭୋଜନ ନ କରି ଚଞ୍ଚଳ ସ୍ଥିରେ ହେକୁ ଧରି ଚଞ୍ଚଳ ମନ ହସ୍ତିରେ ଧରି ଲକ୍ଷ୍ମୀ ସହିତେ ହେ ଭଗବାନ ପୂଜିବ ହୋଇ ତୋଷ ମନ ପଦ୍ମଚରଣ ଚିନ୍ତି ଧ୍ୟାନେ ସ୍ତୁତି କରିବ ଏ ବିଧାନେ ହେ ନିରପେକ୍ଷ ପୂର୍ଣ୍ଣ କାମ ନମସ୍ତେ ପ୍ରଭୁ ଆମି ରାମ ମନୋମହାବିଶ୍ୱର ସକଳ ସିଦ୍ଧି ଠାକୁର ओम भूर्भुवस्सुः ओम नमो भगवते वासुदेवाय ओम नमो भगवते वासुदेवाय क्लीं कृष्णाय गोविन्दाय गोपीनाथ वल्लभाय ओम नमो भगवते वासुदेवाय ओम नमो भगवते वासुदेवाय तुमेव माता च पिता तुमेव बन्धुश्च सखा तुमेव विद्यं द्रविणं तुमेव सर्वं मम देव ओम नमो भगवते वासुदेवाय।